Hello children, how are you? ମୁଁ ତୁମର ବିଗ୍ ବ୍ରଦର। ତୁମମାନଙ୍କୁ ଆମ ପେନସିଲ୍ ପ୍ରଡକ୍ସନ୍ ପ୍ରେଜେଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆମ ଗଣିତ ବହିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକର ସରଳ ଅର୍ଥ ବିଷୟରେ ଜାଣିବା। ବୁଝିହେଲା? ତୁମେମାନେ ତୁମମାନଙ୍କର ଖାତା କଲମ ବାହାର କରିକି ରେଡ଼ି ହେଇଯାଅ। ଆମେ ଆଜି ନୂଆ କଷ୍ଟ ଶବ୍ଦ ଗୁଡ଼ିକୁ ଆମେ ଜାଣିବା। ହେଲା ତ? ଚାଲ, ଆମେ ସମୟ ନଷ୍ଟ ନ କରିକି ଆମେ ଜାଣିବା। ତ ପ୍ରଥମ ଶବ୍ଦ ହେଉଛି କ'ଣ ନା କ୍ଷୁଦ୍ର। କ୍ଷୁଦ୍ର ଶବ୍ଦର ସହଜ ଅର୍ଥ ହେଉଛି ଛୋଟ ବା ସାନ। ହେଲା? ତାର ଉଦାହରଣ ଦେଖ, 1,2 ଠାରୁ କ୍ଷୁଦ୍ର ଅଟେ। ତାର ଅର୍ଥ ହେଉଛି, ସହଜ ଅର୍ଥ ହେଉଛି, ସଂଖ୍ୟା 1ଟି ସଂଖ୍ୟା 2 ଠାରୁ ସାନ ବା ଛୋଟ ଅଟେ। ବୁଝିହେଲା? ଠିକ୍ ଅଛି। ଦ୍ୱିତୀୟ ଶବ୍ଦ ହେଉଛି କ୍ଷୁଦ୍ରତର। କ୍ଷୁଦ୍ରତର ଶବ୍ଦର ସହଜ ଅର୍ଥ ହେଉଛି 2ଟିରୁ ସାନ ବା ଛୋଟ। ହେଲା? ତାର ଉଦାହରଣ ଦେଖ, 1 ଓ 2 ମଧ୍ୟରେ 1 କ୍ଷୁଦ୍ରତର ଅଟେ। ତାର ସହଜ ଅର୍ଥ ହେଉଛି 1 ଓ 2 ମଧ୍ୟରେ 1 ସାନ ବା ଛୋଟ ଅଟେ। ବୁଝିହେଲା? ଠିକ୍ ଅଛି। ଚାଲ, ଏବେ ତୃତୀୟ ଶବ୍ଦ ଜାଣିବା। ତୃତୀୟ ଶବ୍ଦ ହେଉଛି କ୍ଷୁଦ୍ରତମ। କ୍ଷୁଦ୍ରତମର ସହଜ ଅର୍ଥ ହେଉଛି ସମସ୍ତଙ୍କ ଠାରୁ ସାନ ବା ଛୋଟ। ହେଲା? ଉଦାହରଣ ଦେଖ। ଉଦାହରଣରେ ଦିଆଯାଇଛି, 1,2 ଓ 3 ମଧ୍ୟରେ 1 କ୍ଷୁଦ୍ରତମ ଅଟେ। ହେଲା? ବା 1, 2 ଓ 3 ମଧ୍ୟରେ 1 ସମସ୍ତଙ୍କ ଠାରୁ ସାନ ବା ଛୋଟ। ହେଲା? ଠିକ୍ ସେମିତି ଚତୁର୍ଥ ଶବ୍ଦ ହେଉଛି କ'ଣ ନା ନିମ୍ନତମ। ନିମ୍ନତମର ସହଜ ଅର୍ଥ ମଧ୍ୟ କ୍ଷୁଦ୍ରତମର ସହଜ ଅର୍ଥ ସହିତ ସମାନ ଏବଂ ତାର ଉଦାହରଣ ମଧ୍ୟ ସମାନ ଅଛି। ହେଲା? ଠିକ୍ ସେ ବୁଝ। ହେଲା? ଅଟକେଇ ଅଟକେଇ ଭିଡ଼ିଓଟିକୁ ଦେଖିବ। ହେଲା? ତାପରେ ହେଲା ପଞ୍ଚମ ଶବ୍ଦ। ପଞ୍ଚମ ଶବ୍ଦ କ'ଣ ଅଛି ନା ଲଘୁତମ। ଲଘୁତମର ସହଜ ଅର୍ଥ ହେଉଛି ସମସ୍ତଙ୍କ ଠାରୁ ସାନ ବା ଛୋଟ। ଏ ଲଘୁତମ ଶବ୍ଦ ମଧ୍ୟ କ୍ଷୁଦ୍ରତମ, ନିମ୍ନତମ ସହିତ ସମାନ। ହେଲା? ତାପରେ ଆମେ ଏବେ ଶିଖିବା, ଚାଲ, ଷଷ୍ଠ ଶବ୍ଦ। ଷଷ୍ଠ ଶବ୍ଦ କ'ଣ ଅଛି ନା ଲଘିଷ୍ଠ ବା ଲଘିଷ୍ଠତମ। ଏ ଲଘିଷ୍ଠ ବା ଲଘିଷ୍ଠତମ ଶବ୍ଦର ସରଳ ଅର୍ଥ ହେଉଛି ସମସ୍ତଙ୍କ ଠାରୁ ସାନ ବା ଛୋଟ। ବୁଝିଲା? ଭିଡ଼ିଓଟିକୁ ତୁମେ ଅଟକେଇ ଅଟକେଇ ଦେଖିବ ଏବଂ ତାର ସହଜ ଅର୍ଥଟାକୁ ଠିକ୍ ଭାବରେ ବୁଝ। ବୁଝିହେଲା? ଠିକ୍ ଅଛି। ତ ଆମେ ତାହେଲେ ଏ ଛଅ ଗୋଟି ଶବ୍ଦ ମଧ୍ୟରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ, କ'ଣ ଜାଣିଲେ ନା ଏଇ ଛଅ ଗୋଟି କଷ୍ଟ ଶବ୍ଦ ଗୁଡ଼ିକୁ ଥିଲେ କିଏ କିଏ ନା କ୍ଷୁଦ୍ର, କ୍ଷୁଦ୍ରତମ, କ୍ଷୁଦ୍ରତର, ନିମ୍ନତମ, ଲଘୁତମ ଓ ଲଘିଷ୍ଠ ବା ଲଘିଷ୍ଠତମ ବିଷୟରେ ଆମେ ଜାଣିଲେ। ହେଲା? ତାର ସହଜ ଅର୍ଥ ମଧ୍ୟ ଆମେ ଜାଣିଲେ, ନାଇଁ କି? ତ ଚାଲ, ଆମେ ଏକାଠି ସେଇ ଛଅ ଗୋଟି ଶବ୍ଦର ଅର୍ଥ ଗୁଡ଼ିକୁ ଆମେ ତୁଳନା କରିକି ଦେଖିବା। ନା କ'ଣ ନା କ୍ଷୁଦ୍ର ଶବ୍ଦର ସହଜ ଅର୍ଥ ହେଉଛି ଛୋଟ ବା ସାନ। ହେଲା? ଏବଂ କ୍ଷୁଦ୍ରତର ଶବ୍ଦର ସହଜ ଅର୍ଥ ହେଉଛି ଦୁଇଟି ମଧ୍ୟରେ ସାନ ବା ଛୋଟ। ଅର୍ଥାତ୍ କ୍ଷୁଦ୍ରତର ଶବ୍ଦଟି ସବୁବେଳେ ଦୁଇଟି ସଂଖ୍ୟା ବା ଦୁଇଟି ଜିନିଷ ମଧ୍ୟରେ ଯେତେବେଳେ ତୁଳନା କରାଯାଏ, ସେତେବେଳେ କ୍ଷୁଦ୍ରତର ଶବ୍ଦଟିକି ବ୍ୟବହାର କରାଯାଏ। ଆଉ ବାକି ଚାରି ଗୋଟି ଶବ୍ଦ ରହିଲା, କ୍ଷୁଦ୍ରତମ, ନିମ୍ନତମ, ଲଘୁତମ ଓ ଲଘିଷ୍ଠ ବା ଲଘିଷ୍ଠତମ, ଏମାନଙ୍କର ଅର୍ଥ ମଧ୍ୟ ସମାନ ଅଛି। ସାଇଡ଼ରେ ଲେଖା ହେଇଛି, ଦେଖିବ। ହେଲା? ତ ମୋ ତରଫରୁ ତୁମମାନଙ୍କୁ ଗୋଟେ ଉପଦେଶ ରହିଲା ଯେ ଆମେ ଯେଉଁ ଆଜି ଯେଉଁ ଶିଖିଲେ ଛଅ ଗୋଟି କଷ୍ଟ ଶବ୍ଦ, କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ, ନିମ୍ନତମ, ଲଘୁତମ, ଲଘିଷ୍ଠ ବା ଲଘିଷ୍ଠତମ, ଏଗୁଡ଼ିକୁ ମନେ ରଖିବ। ହେଲା? ବର୍ତ୍ତମାନ ତୁମର କାମ ଓ ପାଠ ହେଉଛି, ଯେଉଁ ଛଅ ଗୋଟି ଶବ୍ଦ ତୁମେ ଯେଉଁ କଷ୍ଟ ଶବ୍ଦ ଶିଖିଲ ଗଣିତର, କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ, ନିମ୍ନତମ, ଲଘୁତମ ଓ ଲଘିଷ୍ଠତମ, ଏଗୁଡ଼ିକୁ ନେଇକିରି ତୁମେ ଛଅ ଗୋଟି ବାକ୍ୟ ଗଠନ କରିବ ବା ବାକ୍ୟ ତିଆରି କରିବ। ହେଲା? ଠିକ୍ ଅଛି। ଦ୍ୱିତୀୟ କାମ ହେଉଛି, ଏଇ ଯେଉଁ ଛଅ ଗୋଟି କଷ୍ଟ ଶବ୍ଦ ତୁମେ ଜାଣିଲ ଆଜି, ତାର ଅର୍ଥ ଜାଣିଲ, ସହଜ ଅର୍ଥ ଜାଣିଲ, ସେ କଷ୍ଟ ଶବ୍ଦ ଗୁଡ଼ିକୁ ନେଇକରି ତୁମେ ପ୍ରଶ୍ନ ତିଆରି କରିବ। ହେଲା? ଆଉ ମୋତେ ହ୍ୱାଟ୍ସଅପ୍ କରିକି ଫୋନ୍ରେ କହିବ। ତାହେଲେ ତୁମ ପାଇଁ ଗୋଟେ ସ୍ୱତନ୍ତ୍ର ଉପଦେଶ ରହୁଛି ଯେ ତୁମେମାନେ ମାନିଲେ ତୁମେ ହିଁ ଜିତିବ। ହେଲା? କ'ଣ ସେଇଟା କୁହାହେଲା ତୁମମାନଙ୍କୁ ଯେ ତୁମେମାନେ ଗଣିତ ପାଠକୁ ଡରିବ ନାହିଁ। ହେଲା? ଗଣିତ ପାଠକୁ ଆମେ କରିବା ସାଙ୍ଗ ହେ ଭଉଣୀ ଭାଇ। ହେଲା? ତୁମେମାନେ ଗଣିତକୁ ଡରିବ ନାହିଁ, ଗଣିତ ସହିତ ସାଙ୍ଗ ହବ। ତାପରେ ତୁମକୁ କୁହାହେଉଛି, ଗଣିତ ପାଠକୁ ସବୁଦିନ ନିଜ ଖାତାରେ ଅଭ୍ୟାସ କରିବ ଆଉ ତୁମର ଅଭ୍ୟାସ ଖାତାକୁ ସବୁଦିନ ସାର୍ ଦିଦିଙ୍କୁ ଦେଖେଇବ। ହେଲା? କଥା ମାନିବ, ତାହେଲେ ଯାଇ ତୁମେ ଜିତିବ। ହେଲା? ମୁଁ ହେଉଛି ତୁମମାନଙ୍କର ବିଗ୍ ବ୍ରଦର। ମୋ ମୋବାଇଲ ନମ୍ବରରେ ବି ତୁମେ ଫୋନ୍ କରି ପଚାରି ପାରିବ, କଥା ହେଇପାରିବ। ହେଲା? ତେଣୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ତ ଆଜିର ଉପସ୍ଥାପନା କେମିତି ଥିଲା ପିଲାମାନେ? ତୁମେମାନେ ସମସ୍ତେ ଯଦି ବୁଝିଥିବ, ଖୁସି ହେଇଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବ ଏବଂ ତୁମ ମା ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ହେଲା? ଆଉ ସବୁଦିନ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ। ନମସ୍କାର।